ଆପଣ ମାନେ ଜାଣିଛନ୍ତି ଆମ ବାଲେଶ୍ୱରରେ ଗୋଟେ ନୂଆ ଏମ୍ୟୁଜମେଣ୍ଟ ପାର୍କ ହେଇଛି। ତମେ ବି ଆଜି ବ୍ଲଗ୍ରେ ଆସିଗଲ, ହାଇ କରିଦିଅ ଟିକେ। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେସ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ ଆଜିର ଭିଡ଼ିଓଟା କ'ଣ କେମିତି ହେବ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଆମ ବାଲେଶ୍ୱରରେ ଗୋଟେ ଖୋଲିଛି ନୂଆ ଏମ୍ୟୁଜମେଣ୍ଟ ପାର୍କ, ଆଉ ଏଇଟା ଖୋଲିଲାଣି ଲାଷ୍ଟ 2 ଦିନ ହେଲା। ବାକି ମୁଁ ବି ଆ ବିଷୟରେ ଜାଣିନଥିଲି, ମୋତେ ଇନଷ୍ଟାଗ୍ରାମରେ ଜଣେ 2 ଜଣ ଭାଇ ବି DM କରିଥିଲେ ଯେ ଆମ ବାଲେଶ୍ୱରରେ ଏମିତି ଗୋଟେ ପାର୍କ ଖୋଲିଛି କି ନାହିଁ। ଆମେ ଯିବା ଆଉ କ'ଣ କେମିତି ରହିଛି ପାର୍କଟା, ତ ସେଇଟା ଆପଣମାନଙ୍କୁ ଦେଖେଇବା, ଆଉ ଯାହା ବି କିଛି ହେବ ସେଠି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବା। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏବେ ମୁଁ ଅଛି ଏଇଟା FM କଲେଜ ରୋଡ଼ରେ। ମାଆଙ୍କ ଭସାଣିଟା ବି ହେଉଛି ଆଜି, ଏଇପଟ ଦେଇକି ମାଆଙ୍କୁ ଯିବ। ତ ଭାଇମାନେ, ଏଇ ଯେଉଁ ନୂଆ ପାର୍କଟା ହେଇଛି, ଏଇ ପାର୍କଟା ବାଲେଶ୍ୱରରୁ ସେଇ 7-8 କିଲୋମିଟର ଦୂରରେ ଅଛି। ଭାଇମାନେ, ଏବେ ଆମେ ଆସିକି ଏଇଟା ପହଞ୍ଚିଯାଇଛୁ ମଠ ସାହି ଛକ, ଯେଉଁଟାକି ହେଲା ତାରିଣୀ ଛକ। ଆପଣମାନେ ଦେଖିପାରୁଥିବେ ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କ, ତ ଏଇପଟ ଦେଇକି ଯିବା। ତ ଏଇଠୁ ସେଇଟା ବି ଆହୁରି ସେଇ 3-4 କିଲୋମିଟର ଅଛି, ନୟନ କୁମାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ମଠସାହି ବାଲେଶ୍ୱର। ଅଲରେଡ଼ି ହେଉ ନା, ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ଆମ ବାଲେଶ୍ୱର ଯେଉଁ ନୂଆ ତିଆରି ହେଉଛି DRDO ରୋଡ଼। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ବାକି ଟାଇମ୍ ହେଲାଣି ଏବେ ସେମିତି 4 ହେଇଛି, ଏଇଟା ହେଲା ତା'ର ଗେଟ୍ଟା, ଆଉ ସେଇଟା ମୋତେ ଦେଖାହେଉଛି ପାର୍କଟା। ବାକି ମୁଁ କ'ଣ କେମିତି ଆସିଲି ସେଇଟା ଆପଣମାନେ ଦେଖିଥିବେ। ତ ମୁଁ FM କଲେଜରୁ ମଟସାଇ ଆଡ଼କୁ ଆସିଲୁ, ଆଉ ତାରିଣୀ ଛକରୁ ଆମେ ଆସିଲୁ ବାଁପଟ ଦେଇକି, ଆଉ ତାପରେ ସୁଲଗ୍ନା କଲେଜ ଦେଇକି ଏଇଟା ଆସିଲୁ DRDO ରୋଡ଼, ଯେଉଁଟାକି ନୂଆ ତିଆରି ହେଇଛି। ତ ଆପଣମାନେ ଯଦି ବାଲେଶ୍ୱର ଆସୁଛନ୍ତି, ତ ତେବେ ସେଇପଟ ଦେଇକି ଆସିପାରିବେ, ନହେଲେ ଏଇପଟ ରୋଡ଼ଟା ଯେଉଁ ଆସିଛି ଏଇଟା ବଙ୍କା ଖଜୁରୀ ଛକରୁ, ଏଇପଟ ଦେଇକି ଆପଣମାନେ ଯଦି ଡାହାଣ ପଟ ଦେଇକି ଆସିବେ, ତ ତେବେ ଏଇପଟ ଦେଇକି ଆସିବେ, ଏଇଟା ଗୋଟେ ନୂଆ ରୋଡ଼ଟା ତିଆରି ହେଇଛି। ସୋ ଡାଇରେକ୍ଟ ଏବେ ଆମେ ଯିବା ଆଉ କ'ଣ କେମିତି ରହିଛି ଆପଣମାନଙ୍କୁ ଦେଖେଇବା। ସୋ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ସୋ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ। 2 ଦିନ ତଳେ ଏଇଟା ଓପନିଂ ହେଇଛି, ଯେଉଁଟାକି January 26 ଦିନ, ଆଉ ଏଠିକି ଆସିଥିଲେ ସମୀର ରଞ୍ଜନ ଦାସ, ଯିଏ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମିନିଷ୍ଟର। ଆଉ ସେଇଟା ବି ଦେଖାହେଲାଣି ପାର୍କଟା, ହ୍ୟାଲୋ। ବାକି ଆମ ବାଲେଶ୍ୱରରେ କହିବାକୁ ଗଲେ ଯେହେତୁ ଗୋଟେ କି ପାର୍କ ନାହିଁ, ତ ଜମାରୁ ନଥିବାଠୁ ଏଇଟା ବାଲେଶ୍ୱରଠୁ 4-5 କିଲୋମିଟର ଦୂରରେ ହେଲେ ବି ମୁଁ କହୁଛି ଏଠିକି ଲୋକମାନେ ସବୁ ଆସିବେ। ଏଇଟା ରହିଲା ମନ୍ଦିରଟା, ତ ଆମେ ଫାଷ୍ଟ ଯିବା ପାର୍କଟା, ଆଉ ପାର୍କଟା କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା, ଆଉ ତା ଭିତରେ କ'ଣ କ'ଣ ସବୁ ଅଛି ତ ସେଇଟା ବି ଆପଣମାନଙ୍କୁ ଦେଖେଇବା, ତାପରେ ମନ୍ଦିରଟାକୁ ଆସିବା। ଗେଟ୍ଟା ଅଛି ଆଗରେ, ତ ଗେଟ୍ ପାଖକୁ ଯିବା, ଆଉ ଟିକେଟ୍ ପ୍ରାଇସ୍ କ'ଣ କେମିତି ଅଛି ସେଇଟା ଦେଖେଇବା। ଏବେ ଯେହେତୁ ତାଙ୍କର ଓପନିଂ ହେଇଛି, ତ ତେଣୁ ଏବେ କ'ଣ ଅଫର୍ ଚାଲିଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବା। ଏଇଠି ପାର୍କିଂ କରିଦିଅ। ସୋ ଅଲରେଡ଼ି ଆମେ, ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ପାର୍କ ପାଖରେ। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ ଏଇଟା ରହିଲା ତା'ର ଗେଟ୍ଟା, ଆମେ ଏଇପଟ ଦେଇକି ତ ଆସିଲୁ, ଆଉ ଏଇଟା ରହିଲା ଗେଟ୍ଟା, ଯେଉଁଟାକି ଲେଖା ହେଇଛି ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କ। ଆଉ ଭିତରକୁ ଯିବା, ଆଉ ଟିକେଟ୍ କ'ଣ କେମିତି ଅଛି ଦେଖିବା। ଚାଲ, ତମେ ବି ଆଜି ବ୍ଲଗ୍ରେ ଆସିଗଲ, ହାଇ କରିଦିଅ ଟିକେ। ଠିକ୍ ଅଛି, ଟିକେଟ୍ଟା ଏପଟେ ହେଉଛି, ଏପଟେ କରିକି ଏଣ୍ଟ୍ରି ସେପଟେ। ଦୁଇଟା ଦେବେ, ଦୁଇଟା ହଁ, ଗେଟ୍ ଏଣ୍ଟ୍ରି ବୁଲାବୁଲି ପାଇଁ, ହଁ ରଜତ ପାତ୍ର, ଥ୍ୟାଙ୍କ ୟୁ। ସୋ ଫାଇନାଲି ଆମର ଟିକେଟ୍ଟା ଆସିଗଲା, ଆଉ ଭିତରକୁ ଯିବା। ଦୁଇଟା ଦୁଇଟା ଟିକେଟ୍ଟା ସାର୍ ରଖିଥିବେ, ହଁ ଠିକ୍ ଅଛି। ଟ୍ରେନ୍ଟା ଯେଉଁ ପିନ୍ଧି ଦେଉଛନ୍ତି, ଆଉ ଗେଟ୍ଟା ସେଠି ସିକ୍ୟୁରିଟି କରିବା, ଡିପୋଜିଟ୍ କରିବେ। ଫାଇନାଲି ପଳେଇ ଆସୁଛି ଏଇଟା ପାର୍କ ଭିତରକୁ, ଆଉ କ'ଣ କେମିତି ରହିଛି ଆପଣମାନଙ୍କୁ ଦେଖେଇବା। ବାକି ଗେଟ୍ ଭିତରକୁ ଏଣ୍ଟ୍ରି କଲାବେଳେ ସେ ଆପଣମାନଙ୍କୁ ଗୋଟେ ଏମିତି ବେଣ୍ଡ ଟାଇପ୍ର ଦେବେ, ଆଉ ଏଇଟା ଦେଖିପାରୁଥିବେ ଲେଖା ହେଇଛି ପଦ୍ମାବତୀ ଏମ୍ୟୁଜମେଣ୍ଟ ପାର୍କ। ତ ଭାଇମାନେ, ଗେଟ୍କୁ ଏଣ୍ଟ୍ରି କଲାବେଳେ ଏମିତି କିଛି ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଆମେ ତ ଫାଇନାଲି ଗେଟ୍ ଭିତରକୁ ଏଇପଟ ଦେଇକି ଏଣ୍ଟ୍ରି କଲୁ, ଏପଟ ସାଇଡ଼୍ କାମଟା ଚାଲିଛି ଆପଣମାନେ ଦେଖିପାରୁଥିବେ। ଆଉ ବାକି ଏରିଆଟା ବି ବହୁତ ଯେହେତୁ ବଡ଼ ଅଛି, ତ ଆମେ କେଉଁପଟୁ ଷ୍ଟାର୍ଟ କରିବା ସେଇଟା ହେଲା ଫାର୍ଷ୍ଟ ଆମର କ୍ୱେଶ୍ଚିନ୍, ଯେ କେଉଁପଟୁ ଷ୍ଟାର୍ଟ କରିବା। ଆଉ ଏଇଠି ଗୋଟେ ଭଲ ଜିନିଷ ଲେଖା ହେଇଛି, ପରିବେଶକୁ ସଫା ରଖନ୍ତୁ।
कौन कौन सब अवेलेबल अच्छी मानते फैसिलिटी एत पर्यटन कौन कौन अच्छी जेहतु यहाँ नुआ तैयारी तो तेणु कौन कौन अच्छी तो सब आपँ देखा बाकी जेहतु तक ओपनिंग विक्रे डिस्काउंट अच्छी 50% तो तेणु गेट एंट्रीटा तक 100 टाँ आई विक्रे 50 टाँ अच्छी तो आम देखिए आसलु मानते कौन ना खाली बुल सो अलरेडी हम ना तो एवं आम आस पहुँचु तक जो वाटर एक्टिविटीज अच्छी तो सहीपट सैड में आईटा कि एमती अच्छी बाकी एपट सैड में कम पूरा सरनी जेहेतु तो किसी एटा यूज एवं होनी तो यहाँ थे पूरा हो जाऊपर एटी थे आसवा आउ गाधे गोटे भिडटा करवा केमती लगुच तुमकिन हाँ मेन कथा सही है ना लोक मैंने हाँ यूज करते हाँ चली थे भल ही था मैंने केमती कौन चलती सब भल लगी था बाकी आम आसू सब जिन अच्छी कि सब कम चल सब आसिक देखिक जा सब कम सर तापर ओपनिंग कर था बढ़िया सब होता उठाई से हो पाए एपट सैड भी सब कम चलती बाकी ओपनिंग होगापर हेटी थे आसले तापर भल लगे एवं सेमती किसी जना पड़नी आज जो कम भी सब चलती पूरा सफा कर धूली देखु सबुदिन पानी हाँ हाँ यहाँ भल हाँ यहाँ पूरा से उठ बुले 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 आसिक तले भर तलू पुणी उपरको जी उपर आसिक पड़ो पूरा सब कम चलती घोड़ा गुड़ा अच्छा घोड़ा गाई गुड़ा अच्छे तो ये मुझे पलि आस पार्क बोटिंग एरिया को आपने देखिपारे यहाँ रहा पूरा पोखरीटा तो बोटिंग एक भी सुविधा अच्छी आपने देखिपारे जोटा कि गेट एंट्री लिखाई 100 टाँ ड्राइ राइडर है 200 टाँ बोटिंग है एडल्ट है 100 टाँ चाइल्ड है 50 टाँ आर विकेंड जेहतु अफर चलती तो तेनाली 50% सबुर अफ अच्छी गेट एंट्री करके आपने सबकि बुले पारे तो यहाँ आपने पज कर पढ़ी पारे आ टाइमिंग टाइम अच्छे ओपन टाइम है 8 AM एक्जिट टाइम है 5 PM सोलरेड हमें तो एम सेपट सैड पार्कटा बुलाबूली करके आसला रहा तर मंदिरटा आईपट देक मंदिर को एंट्री करहबन बोधे कहीं दुटा गेट अच्छे गेट दुटा बंद अच्छे अलरेडी हमने तो फाइनाली आम बुलाबू लगे आसल जहाँ जमी सब आपण सहित सेयार कली बाकी आम जो एक्साइटेड होती बालेश्वर गोटे नुआ एम्यूजमेंट पार्क तो पार्क तो होती सत कि सेमती किसी कह गति किसी ना मानते एत पर्यटन सबूर कम चलती मानते कम सेमती सब सरी ना 30% रू 40% कम बोधे होने आहरी कम सब बाकी अच्छी तो मो मतर यहाँ पूरा होगापर मैंने सारे तापर ओपनिंग करते यहाँ भल ही था जेहतु बालेश्वर गोटे की पार्क ना पार्कटा है जोटा बहुत भल कथ जाकि बुलिके आसे आ कौन एम आपड़ सब भिडियो देखी थे बाकी व्टर स्पोर्ट्स जो कराई से ओपनिंग होनी ठीक अच्छे से आज भिडियो भल लगे गोटे लाइक करेंगे और भिडियो को सेयार करेंगे आज जब आपने बालेश्वर अच्छा तो तेज निहाती आसिक बुलिक जातु पुणी देखा गोटे नुआ भिडियो गोटे नुआ प्लेस थैंक यू जय जगन्नाथ।